ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରୁଛି। ଆଜି ଆସିଛୁ ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତ, ଆଉ ପଚାରିଥିଲୁ କିଏ କେତେ ଯୋଗ୍ୟ ପ୍ରାର୍ଥୀ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଲୋକଙ୍କ ମତ କ'ଣ, ଏପରି ଭାବରେ ଦେଖୁଛନ୍ତି 2024 ନିର୍ବାଚନକୁ, ତାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ଦଶପଲ୍ଲା ଗଡ଼ କାହାର ଭାଗ 3। ଆଉ ଦେଖାଇବୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରୁ ଲୋକଙ୍କ ମତ କ'ଣ ଅଛି, କ'ଣ ରହିଛି ନୂଆଗାଁ ଗ୍ରାମ ପଞ୍ଚାୟତ ମତଦାତାଙ୍କ ଦୁଃଖ, ବିଜେଡି, ବିଜେପି, କଂଗ୍ରେସ ଦଳଙ୍କର ନୂଆ ଯୋଜନାରେ କେତେ ଖୁସି ନା ଦୁଃଖୀ। ଦଶପଲ୍ଲା ବର୍ତ୍ତମାନ ଚାହୁଁଛି ରବୀନ୍ଦ୍ର କୁମାର ସେଠୀକୁ। ରାଘବ ତ ସିଏ ମାନେ ଭାରତୀୟ ଜନତା ପାର୍ଟି ଠିଆ ହେଇଛନ୍ତି, ସେ ତୃତୀୟ ପୋଜିସନରେ ରହିବେ। ଆଉ ହଁ, ରବୀନ୍ଦ୍ର ସେଠୀ ମାନେ ଗାଁ ଗହଳିରେ ଚାରିଆଡେ ତାର ମାନେ ଦବଦବ ଅଛି, ଆଉ ଲୋକ ବି ଗ୍ରହଣ କରୁଛନ୍ତି, ସବୁ ଗାଁ ଗାଁରେ ଲୋକ ପସନ୍ଦ କରୁଛନ୍ତି। ଭାରତୀୟ ଜନତା ପାର୍ଟି କିନ୍ତୁ କ୍ୟାଣ୍ଡିଡେଟ କରିଛନ୍ତି, କିନ୍ତୁ ସେ ମାନେ ଏଇଠି ଦଶପଲ୍ଲାରେ ସେ ମାନେ ଉପଯୁକ୍ତ ସେ ନୁହନ୍ତି। ବୌଦ୍ଧା ବାରିକ, ପଞ୍ଚାୟତ ନୂଆ ଗାଁ, ପଞ୍ଚାୟତ ନୂଆ ସାହି। ଆମେ ଚାହୁଁଛୁ ରବି ସେଠୀକୁ ଚାହୁଁଛୁ, ଆଉ ଗଣିଆର ସୁକାନ୍ତ ପାଣିଗ୍ରାହୀକୁ ଚାହୁଁଛୁ। ସ୍ୱାଧୀନ ପାର୍ଟିରେ ଆମେ ଦେଖୁଛୁ ଯାହା 5 ବର୍ଷ ପରେ ଯୁଗ ପରିବର୍ତ୍ତନ ହେଇଯାଉ। ଯୁଗ ପରିବର୍ତ୍ତନ ହେଲେ ଆମେ ସବୁ ଚାଲିବା ସଂସାରରେ, ନହେଲେ ସବେ ଖରାପରେ ପଡ଼ିବ। ଏତିକି ହେଉଛି ମୋର ଅନୁରୋଧ। ମୋ ନାଁ ହେଉଛି ସୁଧୀର କୁମାର ପ୍ରଧାନ, ନୂଆଗାଁ ଗ୍ରାମ ପଞ୍ଚାୟତ। ମାହୋଲ ତ ଦେଖିବାକୁ ଗଲେ ବର୍ତ୍ତମାନ ବିଜେଡି ସରକାର ଏଠି ଥିଲେ ବି ପାୱାରରେ, ଆମର ଯେ ବିଧାୟକ ଅଛନ୍ତି ତାଙ୍କୁ ଲୋକ ଅସନ୍ତୁଷ୍ଟ ଅଛନ୍ତି ତାଙ୍କର କାର୍ଯ୍ୟକଳାପକୁ ନେଇକି। ଆଉ ରହିଲା ସେ ବିଜେଡି ଟିକେଟ ପାଇଛନ୍ତି, ଆଉ ରହିଲା ବିଜେପିରୁ ରାଘବ ମଲ୍ଲିକ ଟିକେଟ ପାଇଛନ୍ତି। କିନ୍ତୁ ରାଘବ ମଲ୍ଲିକକୁ ଲୋକ ବି ଚାହୁଁନାହାନ୍ତି। ଆଉ ଲୋକ ବର୍ତ୍ତମାନ ଭଲ ପ୍ରାର୍ଥୀ ଜଣେ, କ୍ୟାଣ୍ଡିଡେଟ୍ ଜଣେ ଚାହୁଁଛନ୍ତି, ତେଣୁ ସେ ପ୍ରାର୍ଥୀ ଖୋଜୁଛନ୍ତି। ସେମିତିରେ ଦେଖିବାକୁ ଗଲେ କି ଜଣେ ରବୀନ୍ଦ୍ର ସେଠୀ ସ୍ୱାଧୀନ ଭାବରେ ଫାଇଲ କରିଛନ୍ତି, ଲୋକ ତାଙ୍କୁ ହିଁ ଚାହୁଁଛନ୍ତି। ଆଉ ଏମାନଙ୍କୁ ଦେବେନି, ମାନେ ପାୱାର ଥିଲେ ବି ବିଜେଡି କି ବା ମାନେ ଏମାନଙ୍କୁ ଦେବେନି। ରବୀନ୍ଦ୍ର ସେଠୀକି ହିଁ ଲୋକ ସମସ୍ତେ ଝୁରୁଛନ୍ତି, ଆଉ ସେ ତାଙ୍କୁ ଦେବେ, ସେ ନିଶ୍ଚିତ ବିଜୟ ଲାଭ କରିବେ। ପ୍ରତିହାର ଦଶପଲ୍ଲା ନିର୍ବାଚନ ଚାରିଆଡ଼େ ପ୍ରତିହାର ଅଛି, ଆଉ ଗାଁ ଗହଳି ଜନସାଧାରଣ ଲୋକ, ସାଧାରଣ ଲୋକଙ୍କ ପାଖରେ ବି ତାଙ୍କର ଅଛି ନା ଅଛି, ସମସ୍ତେ ରବୀନ୍ଦ୍ର ସେଠୀ ଖୋଜୁଛନ୍ତି। ବିଜୟ କୁମାର ପ୍ରଧାନ, ମୁଁ ଅଛି ନୟାଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ। ସ୍ଥିତି ବର୍ତ୍ତମାନ ସେମିତି କିଛି ଭଲ ନାହିଁ, କିନ୍ତୁ ରାଜ୍ୟ ବାଲା ଯୋଉ ଟିକେଟ ଦେଲେ ଆମ ତଳସ୍ତର କର୍ମୀମାନଙ୍କୁ ସେ ପଚାରିବା କଥା, କିନ୍ତୁ ଆମେ କହିବା ସତ୍ତ୍ୱେ ରାଜ୍ୟ ପୁଣି ତାଙ୍କୁ ଟିକେଟ ଦେଇଛି। କିନ୍ତୁ ସେ କାହାକୁ ନ ପଚାରିକି ସେ ଆମକୁ ତାଙ୍କୁ ଟିକେଟ ଦେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସନ୍ତୁଷ୍ଟ ନାହୁଁ। ଭୋଟ ସେ ମ୍ୟାକ୍ସିମମ୍ ଏଇ 8000 ଭିତରେ ପାଇବେ, ଅଧିକା ବି ପାଇବେନି। ହଁ, ଅଧିକା ସେ ଆଉ ପାଇବେ ନାହିଁ। ଲୋକ ତାଙ୍କର ନୟାଗଡ଼, ଯାହାଫଳରେ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି କି ଲୋକ ଏତେ ଚିହ୍ନି ନାହାନ୍ତି, ସେ ମିଶି ନାହାନ୍ତି କାହା ସାଥିରେ। ସିଏ ଆସିକି ବଜାରରେ ଜଣେ ଦି ଜଣ ଏମିତି ଭେଟି ଯାଆନ୍ତି, ଗାଁ ଗାଁ ବି ସେତେଟା ବୁଲୁ ନାହାନ୍ତି। ଆଉ ସେ ମାନେ ଟିକେଟ ପାଇଛନ୍ତି, ଆମ ଏଇ ଯୋଉ ସାଧାରଣ କର୍ମୀ ବିଜେପି ଭାରତୀୟ ଜନତା ପାର୍ଟି ତାଙ୍କୁ କେହି ଗୋଟେ ଗ୍ରହଣ କରୁନାହାନ୍ତି, ସେଇଥିପାଇଁ ସମସ୍ତେ ମନ ଦୁଃଖିତ। ବିଜେପି ଆମର ଚାହୁଁଛି ଯେ କି ନୂଆ ଲୋକ, ଆମ ରବୀନ୍ଦ୍ର କୁମାର ସେଠୀକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁଛି। ସେ ଯୋଉଥିରେ ଠିଆ ହେଲେ ବି ତାକୁ ଗ୍ରହଣ କରିବେ ଲୋକ। ସ୍ୱାଧୀନରେ ଠିଆ ହେଲେ ବି ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ମଧ୍ୟ ତାକୁ ଭୋଟ ଦେବେ। Bureau report, prime time Odia news. ନମସ୍କାର।